ନମସ୍କାର ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ଜାଗର ପଡ଼ୁଛି। ପ୍ରକୃତରେ ଜାଗରର ମହାତ୍ମ୍ୟ କ'ଣ? ପୁରାଣ ଶାସ୍ତ୍ରରେ ରହିଛି, ଏହି ଜାଗରରେ ମହାଦେବ ମା ପାର୍ବତୀଙ୍କର ପାଣି ଗ୍ରହଣ କରିଥିଲେ। ପ୍ରକୃତରେ ଜାଗର ଆମେ କାହାକୁ କହିବା? ଗୋଟିଏ ଦିନ ଉପବାସ ରହି, ଗୋଟିଏ ରାତି ଉଜାଗର ରହି, ଗୋଟିଏ ଦୀପରେ ଖାଣ୍ଟି ଗୁଆ ଘିଅ ଢାଳି ଯଦି ଆପଣ ସାରା ରାତ୍ରି ଉଜାଗର ରହି ସେ ଦୀପକୁ ଜାଳିବେ, ତାହାର ସମ୍ପୂର୍ଣ୍ଣ ଫଳ କ'ଣ ଆପଣକୁ ଭଗବାନ ପ୍ରଦାନ କରିବେ, ମହାଦେବ ପ୍ରଦାନ କରିବେ? ତାହା କ'ଣ ଜାଗର? ନାଇଁ ବନ୍ଧୁଗଣ। ତାହେଲେ ଜାଗର କ'ଣ? ଜାଗରର ଅର୍ଥ ହେଉଛି, ଏ ଶରୀର ରୂପକ ମନ୍ଦିରରେ, ଏ ଶରୀର ରୂପକ ମହାଦେବ ମନ୍ଦିରରେ ଯେ ମହାଦେବ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଆତ୍ମା। ଏଇ ଶରୀର ରୂପକ ମନ୍ଦିରରେ ଯେଉଁ ଆତ୍ମା ବିରାଜମାନ କରିଛନ୍ତି, ସେ ହେଉଛନ୍ତି ପ୍ରଦୀପ। ତେଣୁ ଆତ୍ମା ରୂପକ ପ୍ରଦୀପକୁ ଧରି ଜ୍ଞାନ ରୂପକ ଅଗ୍ନି ତା ଦେହରେ ପ୍ରଜ୍ୱଳିତ କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା, ଯେମିତି ଆପଣ ମନ୍ଦିରରେ ରାତିରେ ଦୀପ ଜାଳନ୍ତି, ମଝିରେ ମଝିରେ ଯେତେବେଳେ ତେଲ ସରିଯାଏ, ଆପଣ ତେଲ ମଧ୍ୟ ଟିକେ ଟିକେ ଦେଇଦିଅନ୍ତି, ନହେଲେ ଦୀପଟି ଲିଭିଯିବାର ସମ୍ଭାବନା ସମ୍ପୂର୍ଣ୍ଣ ରହିଥାଏ। ତେଣୁ ବନ୍ଧୁଗଣ, ଏଠି କ'ଣ କରିବେ ନା, ଶରୀର ରୂପକ ମନ୍ଦିରରେ ଆତ୍ମା ରୂପକ ଦୀପ ଦ୍ୱାରା, ଜ୍ଞାନ ରୂପକ ଅଗ୍ନି ଦ୍ୱାରା ତାକୁ ପ୍ରଜ୍ୱଳିତ କରିବେ। ଜାଗ୍ରତ ରୂପକ ତୈଳ ଦେଇ ମନ ଯଦି କୁଆଡ଼େ ପଳଉଥିବ, ପୁଣି ତାକୁ ଆଣିକି ସେଇ ଜ୍ଞାନରେ ରଖିବେ, ସେଇ ଦୀପରେ ରଖିବେ, ସେଇ ଆତ୍ମାରେ ରଖିବେ। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ଏହାକୁ ଯଦି କରିବେ, ମହାଯୋଗୀ କିଏ? ମହାଯୋଗୀ ହେଉଛନ୍ତି ଶିବ। ଶିବ କ'ଣ? ଯୋଗୀ। ତେଣୁ ଯୋଗ ହିଁ କରିବାକୁ ପଡ଼ିବ, ଯୋଗ ସାଧନା କରିବାକୁ ପଡ଼ିବ। କେମିତି ନା, ଏଇ ଶରୀର ରୂପକ ମନ୍ଦିରରେ ଯୋଗ ସାଧନା କରିବାକୁ ପଡ଼ିବ। ତେଣୁ ଏ ଶରୀର ରୂପକ ମନ୍ଦିରରେ ମହାଦେବ ରୂପକ ଆତ୍ମା ରହିଛନ୍ତି। ତେଣୁ ତାଙ୍କୁ ହିଁ ଜାଗ୍ରତ କରିବାକୁ ପଡ଼ିବ, ତାଙ୍କୁ ହିଁ ପ୍ରଜ୍ୱଳିତ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କର ସମ୍ପୂର୍ଣ୍ଣ ରାତ୍ରି ଆପଣ ଉଜାଗର ରହିବେ। ଉଜାଗର ରହିବା ପରେ ତାର ଯେଉଁ ଫଳ, ତାର ଯେଉଁ ବରଦାନ ମହାଦେବ କରିବେ, ମହାଯୋଗୀ ମହେଶ୍ୱର କରିବେ, ତାକୁ କେହି କାଟିବା ବାଲା ନାହାନ୍ତି। ସେ ନିଶ୍ଚିନ୍ତ ଫଳପ୍ରଦ ହେବ। ତେଣୁ ଇଏ ହେଉଛି ଜାଗର। ଏହିପରି ଭାବରେ ଉଜାଗର ରହିବା ଦରକାର। ତ ବୋଲ ପାର୍ବତୀ ପତି, ହର ହର ମହାଦେବ।